ঘর দুয়ার মাটি আর সব গলা ইসগুলো বারান্দার বলছি সরকার থেকে শুনি না কি আমার কোন থেকে আমাকে সুবিধা করবে কেমিতি মধ্যে বখরা দিয়ে ঘর ঘর দেলে কিছু যাইকিনি সেই মাটিরে মরন্তি এটাই মু মরু নাই মু ঘাঁটি হচ্ছি ବଦଳାଇଦେଇଛି ଠିକଣା ଘରେ ନୁହେଁ ସ୍କୁଲ ବାରଣ୍ଡାରେ କଟୁଛି ଦିନ ବଖରାଏ ଘର ତୋଳିଦିଅ ରାଜ୍ୟ ସରକାରଙ୍କୁ ବୁଢ଼ି ମାର କୁହାରି ଫୋନି ବାତ୍ୟାକୁ ବିତିଲାଣି 2 ବର୍ଷ ଏଯାଏ ମିଳିଲାନି ସହାୟତା ଫଳରେ ଗାଁର ପ୍ରାଥମିକ ବିଦ୍ୟାଳୟରେ ପୂରା ପରିବାର ନେଇଛନ୍ତି ଆଶ୍ରୟ ଆମେ ଖୋଜୁ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ଛଣଘର ଗାଁର ସୁଶୀଳାଙ୍କ କଥା ପରିବାର କହିଲେ ପୁଅ ବୋହୁ ଓ ନାତି ନାତୁଣୀ ଫୋନି ବାତ୍ୟାରେ ଆଖି ଆଗରେ ମାଟିରେ ମିଶିଗଲା ଘର ଘର ଖଣ୍ଡେ କରି ମୁଣ୍ଡ ଗୁଞ୍ଜିବା ପାଇଁ ସମ୍ବଳ ନଥିବାରୁ ସେବେଠୁ ସ୍କୁଲ ଘର ପାଲଟିଛି ସୁଶୀଳାଙ୍କ ଠିକଣା ପୁଅ ଅଖିଳ ଦିନ ମଜୁରିଆ ଯାହା 2 ପଇସା ରୋଜଗାର କରନ୍ତି ସେତିକିରେ ପେଟ ପୂରାଇବା ମୁସ୍କିଲ ଏମିତିରେ ଘର କ'ଣ ତିଆରି କରିବେ ସରକାରୀ ସହାୟତାକୁ ଚାହିଁ ଚାହିଁ ଆଖି ଥକିଗଲାଣି ହେଲେ ଏଯାବତ୍ ଘରଟିଏ ମିଳିପାରିଲା ନାହିଁ କୋହପରା କଣ୍ଠରେ ସହାୟତା ପାଇଁ ଆକୁଳ ନିବେଦନ କରିଛନ୍ତି ସରକାର ଟିକେ ଶୁଣୁନାହାନ୍ତି ଆପଣ କ'ଣ ଟିକେ ଆମକୁ ସୁବିଧା କରିବେ କେମିତି ମୋଦି ବଖରା ଟିକେ ଘର କରିଦେଲେ ଟିକେ ଯାଇକିରି ସେ ମାଟିରେ ମରନ୍ତି ଏଠାଇ ମୁଁ ମରୁ ନାହିଁ ମୁଁ ଘାଣ୍ଟି ହେଉଛି ଆମେ ଫନି ବାତ୍ୟାରୁ 2 ବର୍ଷ ହେଲାଣି ରହିଛୁ ଫନି ବାତ୍ୟାଠୁ ଘରଦ୍ୱାର ନାହିଁ କିଛି ଆଉ ସହଯୋଗ ସରପଞ୍ଚ ଆମକୁ ଏଇଠି ଆଶ୍ରୟ ଦେଇଛନ୍ତି ଆଉ ଆଶ୍ରୟ ଦେଇଛନ୍ତି ହଁ ବିଡ଼ିଓ ଆସିଥିଲେ ଏଠିକି ବିଡ଼ିଓ ଆସିଥିଲେ ତାପରେ ଜେଇ ବି ଆସିଥିଲେ ଏଠିକି ସିଏ ବି ଶୁଣୁନାହାନ୍ତି ଫଟୋ ଫଟୋ ଉଠେଇ ନେଇଛନ୍ତି ବ୍ଲକ୍ ବି ଆମେ 2 ଥର ଗଲାଣି ଏଇ ପିଲାଙ୍କୁ ନେଇକି ଗଲାଣି ଆମ ଯେଉଁ ଶାଶୁଙ୍କୁ ନେଇକି ଗଲାଣି ବୁଢ଼ୀ ମାଆଙ୍କୁ ସିଏ ବି ଶୁଣୁନାହାନ୍ତି କହୁନା ଆମ କଲେକ୍ଟରଙ୍କୁ ଚିଠି ପଠେଇଛି ବୋଲିକା କେବଳ ସୁଶୀଳା ନୁହେଁ ଏହି ଅଞ୍ଚଳର ଅନେକ ଲୋକ ଆବାସରୁ ବଞ୍ଚିତ ଜିଲ୍ଲା ପ୍ରଶାସନର ଆନ୍ତରିକତା ଅଭାବ ଓ ସରକାରଙ୍କ ଅପାରଗତା ଯୋଗୁଁ ଗରିବ ଅସହାୟ ଲୋକେ ସରକାରୀ ଯୋଜନାରୁ ବଞ୍ଚିତ ଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା ଅନ୍ୟପଟେ ଖୋର୍ଦ୍ଧା ପ୍ରକଳ୍ପ ନିର୍ଦ୍ଦେଶକ କହିଛନ୍ତି ସୁଶୀଳାଙ୍କର ଫୋନି ସହାୟତା ପାଇବା ପାଇଁ ତାଲିକାରେ ନାଁ ଅଛି ଖୁବ୍ ଶୀଘ୍ର ପକ୍କା ଘର ଯୋଜନାରେ ଘର ପାଇଁ କାର୍ଯ୍ୟଦେଶ ଦିଆଯିବ ବୋଲି ସେ ପ୍ରକାଶ କରିଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଜଗନ୍ନାଥଙ୍କ ଜାଗାରେ ଦେବା ପାଇଁ କୌଣସି ମନା ନାହିଁ ଏହା RTI ତଥ୍ୟରେ ମୋର ହସ୍ତଗତ ହୋଇଛି ତେଣୁ ତଥାକଥିତ ଭାବରେ ଏ ଅପାରଗ ଅଫିସର BDO ଜିଲ୍ଲାପାଳ ଏବଂ ଆଡମିନିଷ୍ଟ୍ରେଟରମାନେ ଯେଉଁମାନେ ସବୁ ଅଛନ୍ତି ଏମାନେ ନିଜର କ୍ଷମତାକୁ ଅପବ୍ୟବହାର କରି ଗରିବ ଲୋକମାନଙ୍କୁ ଶୋଷଣ କରୁଛନ୍ତି ଏବଂ ଏମାନଙ୍କର ମାନବାଧିକାର ଉଲ୍ଲଂଘନ ବି ମଧ୍ୟ ହେଉଛି 2012ରୁ 2017 ପର୍ଯ୍ୟନ୍ତ ଇନ୍ଦିରା ଆବାସ ଦିଆଗଲା 2017ରୁ ଆମେ ଏଠି ଜିତିଲା ପରେ ରାଜ୍ୟ ସରକାର ରାଜନୈତିକ ଉଦ୍ଦେଶ୍ୟ ପ୍ରଣୀତ ଭାବରେ ଦେଉନାହାନ୍ତି ଗରିବ ଲୋକଙ୍କୁ ଗରିବ ଲୋକମାନେ ରାଜନୀତିରେ ଏଠି ପେଶି ହେଇଗଲେଣି ସରକାର ଦେଉନାହାନ୍ତି ଆମେ ଜିଲ୍ଲାପାଳ ମଧ୍ୟଙ୍କୁ ବ୍ଲକ୍ ମଧ୍ୟଙ୍କୁ BDO ମଧ୍ୟଙ୍କୁ ବହୁତ ଥର ଅନୁରୋଧ କରିବା ସତ୍ତ୍ୱେ ସେ ଏଠି ଆସୁଛନ୍ତି ସାନ୍ତ୍ୱନା ଦେଇକି ଥାପୁଡ଼ିକି ଯାଉଛନ୍ତି ତାଙ୍କର ଅଲରେଡ଼ି ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅଲରେଡ଼ି ସର୍ଭେ କରାଇକି ତାଙ୍କର ଲିଷ୍ଟରେ ମଧ୍ୟ ନାଁଟା ଇନକ୍ଲୁଡ଼ କରାହେଇଛି ଏବଂ ସେ ପ୍ରପୋଜାଲ୍ ଯାଇଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ପେଣ୍ଡିଂ ଅଛି ୱାନ୍ସ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସାଙ୍କ୍ସନ୍ ହେଇଗଲା ପରେ ତାଙ୍କ ସାଙ୍ଗେ ଆମେ ତାଙ୍କୁ ୱାର୍କ ଅର୍ଡ଼ର୍ ଦେଇକି ସେ ଘର କାମ ଷ୍ଟାର୍ଟ କରିପାରିବେ ଫନି ବାତ୍ୟାକୁ 2 ବର୍ଷ ବିତି ଯାଇଥିଲେ ମଧ୍ୟ ସୁଶୀଳା ବରାଳଙ୍କୁ ମିଳିନାହିଁ ଫନି ସହାୟତା ଘର ଭାଙ୍ଗି ମାଟିରେ ମିଶିଯାଇଛି ଆଶ୍ରୟ ନେଇଛନ୍ତି ସ୍କୁଲ ବାରଣ୍ଡାରେ ଦେଖାଯାଉ ସରକାରଙ୍କର ନଜର ଏଇ ପରିବାର ଉପରେ କେବେ ପଡ଼ୁଛି ଘର ଖଣ୍ଡେ ମିଳିପାରୁଛି ତାହା ଆଗାମୀ ଦିନରେ ଦେଖିବାର ବାକି ରହିଲା ଖୋର୍ଦ୍ଧାରୁ ବିକ୍ରମ କିଶୋରୀ ସାହୁ ଅର୍ଗସ୍ ନ୍ୟୁଜ୍